ଧନଶ୍ରୀ ମୁକ୍ତି କି କହୁଛନ୍ତି ଆଦି ତତେ ଟିକେ ସ୍ତ୍ରୀ ମାନି ନେଲା ବୋଲି ତୋ ପାଦ ଆଉ ତଳେ ଲାଗୁନି ନୁହଁ। ଆଦି ଆସିବ ତୋତେ ସେ ନିଜ ହାତରେ ଖୁଆଇ ଦବ ଆଉ ତୁ ତାକୁ ତୋ ନିଜ ହାତରେ ଖୁଆଇ ଦବୁ ଏଇଆ ତୁ ଭାବୁଛୁ ନା? ତୁ ସିନା ଏ ବିଧିକୁ ପୂରା କରିପାରିଲୁନୁ ହେଲେ ନତାଶା ଏ ବିଧିକୁ ନିଶ୍ଚିତ ଭାବରେ ପୂରା କରିଦବ। କାହିଁକି ନା ଆଦି ଉପରେ ପୁରା ହକ୍ ଅଛି ନତାଶାର। ତାପରେ ମୁକ୍ତି ଜୋର ହସି ହସି କହୁଛନ୍ତି ଶାଶୁ ମା ଭଲ ଆଇଡ଼ିଆ ଦେଇଥିବାରୁ ଥ୍ୟାଙ୍କ ୟୁ ସୋ ମଚ୍। ଜାଣିଛନ୍ତି ମୁଁ କେବେ ବି ଭାବିନଥିଲି ଆମେ ଦୁଇ ଜଣ ପରସ୍ପରକୁ ଖୁଆଇକି ଏ ବିଧିଟାକୁ ଭାଙ୍ଗିବୁ ବୋଲି। ବଟ୍ ହଁ ଆମେ ଏବେ ଠିକ୍ ସେମିତି ହିଁ ବିଧିଟାକୁ ଭାଙ୍ଗିବୁ ଆଉ ସେମିତି ହିଁ କରିକି ଖୁଆଖୁଇ ହବୁ। ଆଉ ହଁ ଆପଣଙ୍କ ପାଇଁକା ବି ଗୋଟେ ବହୁତ ଭଲ କାମ ଅଛି। ଆଉ ଆମ ଦୁଇ ଜଣଙ୍କର ଟିକେ ବହୁତ ଭଲ ଭଲ କପଲ୍ସ ଫଟୋ ଉଠେଇ ଦେବେ ଆମ ବେଡ଼ରୁମ୍ ସେଇଠି ଲଗେଇବା ପାଇଁ। କଥା କ'ଣ କି ଏ ପୁରା ଘର ସାରା ସେ ଘମଣ୍ଡି ଦାନବର ହିଁ ଫଟୋ ଲାଗିଛି। କ'ଣ କହିଲେ ଶାଶୁ ମା? ନତାଶାର ପୁରାପୁରି ହକ୍ ଅଛି ଆଦିଙ୍କ ଉପରେ। ହଁ ଅଛି ନା, ଗୋଟେ ଶାଳୀ ହିସାବରେ ଆଉ ଗୋଟେ ଭଲ ସାଙ୍ଗ ହିସାବରେ। କିନ୍ତୁ ସିଏ କେବେ ବି ସ୍ତ୍ରୀର ଜାଗା ନେଇପାରିବନି। ହଁ ଆଉ ଗୋଟେ କଥା ଶାଶୁମା, ନିଜ ପୁଅ ବୋଉର ଘର ଭାଙ୍ଗୁଥିବା ମାଆକୁ ଆଉ ନିଜ ପୁଅ ଜୀବନରେ ବାହାର ଝିଅକୁ ଆଣୁଥିବା ଲୋକର ମାଆ ମାନେ କ'ଣ କୁହନ୍ତି ସେମାନଙ୍କୁ ଜାଣନ୍ତି ନା? ତାପରେ ଧନଶ୍ରୀ କହୁଛନ୍ତି ମୁକ୍ତି, ତାପରେ ମୁକ୍ତି ପାଟିରେ ହାତ ଦେଇକି କହୁଛନ୍ତି ଚୁପ୍। ହଁ ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଏମିତି କିଛି ଦେଖିବାକୁ ପାଇବେ।